ଲମ୍ପି ସ୍କିନ୍ ଭାଇରସ୍ର ଡର ଦିନକେ ଦିନ ବଢ଼ୁଛେ। ରୁକ୍ ଲାଗି ଜୀବନ ଗଲାନ 1.5 ଲାଖ ନୁ ଅତକା ଗାଏର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ନେ ଇ ରୁଗ୍ ନେଲାନ 10 ନୁ ଅତକା ଗାଏର ଜୀବନ। ଏତେ ପରେ ବି ବନ୍ଦ ନ ହେବାର ନର୍ଲା ବ୍ଲକ୍ ବାଲିପଡ଼ାର ଗୋରୁବଜା। ଦେଖୁନି ରିପୋର୍ଟ। ଡରଉଛେ ଲମ୍ପି ସ୍କିନ୍ ଭାଇରସ୍, ଜୀବନ ହେଲେନ 1.5 ଲାଖ ନୁ ଅତକା ଗାଏ। ଧୀରେ ଧୀରେ ମାରାତ୍ମକ ହେଉଛେ ରୁଗ୍, ବିପଦ ଭିତରେ ପ୍ରାଣୀ ସମ୍ପଦ। ଲମ୍ପି ସ୍କିନ୍ ଭାଇରସ୍ ଗୋଟେ ପରେ ଗୋଟେ ରାଇଜ୍କେ ବ୍ୟାପକ ଲାଗିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ନେଇ ଇ ରୁଗ୍ ନେଲାନ 10 ନୁ ଅତକା ଗାଏର ଜୀବନ। ଏତେ ପରେ ବି ବନ୍ଦ ନ ହେବାର ନର୍ଲା ବ୍ଲକ୍ ବାଲିପଡ଼ାର ଗୋରୁବଜାର। ଯାହାଲାଗି ଇ ରୁଗ୍ ମଶା ମାଛି ସାହାଯ୍ୟ ଗୋଟେ ଗାଏ ନୁ ଆର୍ ଗୋଟେ ଗାଈକେ ଡେଗୁଛେ। ଇ ରୋଗ ହେଲା ପରେ ଗାଏଙ୍କର ଦିହେ ଫୁଟକା ହେବାର ପରେ ପାଚିକି ରକତ ପଡ଼ୁଛି। ପରେ ଗାଏ ଠିଆ ହେବାନି ବି କଷ୍ଟ ପାଉଛି। ପ୍ରାଥମିକ ସ୍ତରରେ ଇଟାର ଚିକିତ୍ସା ହେଲେ ଇ ରୁଗ୍ ଠିକ୍ ହେଇପାରୁଥିବାର ବେଲ୍କେ ରୋଗ ବଢ଼ିଗଲେ ଗାଏମାନେ ମରିଯାଉଛନ୍। ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଗୋଟେ ପରେ ଗୋଟେ ରାଜ୍ୟକେ ଲମ୍ପି ଭାଇରସ୍ ବ୍ୟାପିବାରେ ଚାଲିଛି, କିନ୍ତୁ ଆମର ଯେନ୍ ସ୍ଥାନୀୟ ନର୍ଲା ବ୍ଲକ୍ର ବାଲିପଡ଼ା ଗୋରୁବଜାରରେ ହଜାର ହଜାର ସଂଖ୍ୟାରେ ଗୋରୁ ବେପାର ହେଉଛି, କିଣା ବିକା ହେଉଛି, ଆଉ ହଜାର ହଜାର ସଂଖ୍ୟାରେ ଗୋରୁ କଳାହାଣ୍ଡିରୁ ଆନ୍ଧ୍ରପ୍ରଦେଶକେ ଚାଲାଣ ହେଉଛି। ଆମକେ ଉପର ଲେବୁଲରେ କୌଣସି ନିର୍ଦ୍ଦେଶ ବି ନି ହେବାକେ କେଣା ବି କିଛି ନି। ଯଦି ସେ ସବୁ ଯଦି ବେଶୀ ପ୍ରଭାବ ଅଛି ବୋଲେ ପ୍ରଶାସନ ଲେବୁଲରେ ଯଦି ଭବିଷ୍ୟତରେ ଯଦି ବେଶୀ ମରାତ୍ମକ ହୁଏ, ଯଦି ବନ୍ଦ ହୁଏ କି ବନ୍ଦ କରବାର ନିର୍ଦ୍ଦେଶ ଯଦି ଦିଆଯିବା ବୋଲେ ବନ୍ଦ କରମୁ ଆମେ, ଆମର କିଛି କହିବାର ନାହିଁ ଏଠି। ଆଉ ଆମର ଜାଣିବାରେ ଇଏ ବଜାରରେ ହେନ୍ତି କିଛି ବିଶେଷ ପ୍ରଭାବ ନାଇଁ ପଡ଼ବାର ତା। ଫି ସୋମବାର ବାଲିପଡ଼ା ଗୋରୁ ବଜାରରେ ହଜାର ହଜାର ଗାଏ ବିକ୍ରି ହେଉଛନ୍। ସିଆଡ଼େ ବାବଦ ନେ ପଚରାବାନୁ ଏନ୍ତା କିଛି ଅଭିଯୋଗ ନାଇଁ ଆଇବାର। ଯଦି ଏନ୍ତା କିଛି ରେଷ୍ଟ୍ରିକ୍ସନ୍ ଅଛେ ସିଡ଼ିବିଓ ନିର୍ଦ୍ଦେଶ ଦେଲେ ଆମେ ବଜାର ବନ୍ଦ କରମୁ ବୋଲି କହିଛନ୍ ଭବାନୀପାଟନା ଉପଜିଲ୍ଲାପାଳ ତଥା ଆର୍ଏମ୍ସି ସଭାପତି ବିଶ୍ୱଜିତ ଦାସ। ଆମର ଆମେ ବନ୍ଦ କରିଥିଲୁ ଯେଉଁ ଇଣ୍ଟରଷ୍ଟେଟ୍ ବର୍ଡର ଯେଉଁଟା ଅଲଗା ରାଜ୍ୟରୁ କାଳେ ଆସିଲେ ସେଗୁଡା ବନ୍ଦ ଥିଲା, ଏଇଟା ଇଏ ଭିତର କଥା ବନ୍ଦ ହେଇନଥିଲା। ତାକୁ ଲୋକାଲ ଯୋଉ ପଞ୍ଚାୟତ ତାକୁ ଦେଖୁଥିବ, ପଞ୍ଚାୟତ ତାକୁ ଶିକ୍ଷିତ କରିଦେବୁ। ସିଡ଼ିବିଓ ଯଦି ଦେବେ ଏଇଟା ବ୍ୟାନ୍ କରାଯିବ, ସିଡ଼ିବିଓ ଗୋଟେ ମଗେଇ ଦେବା ଯଦି ସେମିତି ରେଷ୍ଟ୍ରିକ୍ସନ୍ ଅଛି ଲମ୍ପି ସ୍କିନ୍ ପାଇଁ। ଆଜ୍ଞା, ସେଭଳିଆ କିଛି କମ୍ୟୁନିକେସନ୍ ଆସିନି, ଯଦି ସେମିତି ଥିବ ବନ୍ଦ ବାନ୍ଦ କରାଯିବ। ଲମ୍ପି ସ୍କିନ୍ ଭାଇରସ୍ର ଡର ଦିନକେ ଦିନ ବଢ଼ବାକେ ଲାଗୁଛି। ରୁଗ୍ ଲାଗି ଜୀବନ ହାରିଲେ 1.5 ଲାଖ ନୁ ଅତକା ଗାଏ। ଜଲ୍ଦି ଏଟାର ପ୍ରତିକାର ନାଇଁ କଲେ ଆଗକେ ଆହୁରି ଗାଏର ଜୀବନ ଯିବା। କଳାହାଣ୍ଡି ନର୍ଲାନୁ ଶୁଭମ ରହିଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।